ନମସ୍କାର। ଦୁନିଆରେ ସମସ୍ତଙ୍କର ଅଧିକାର ଅଛି, ଏ କଥା ଆମେ ଜାଣିଛେ। ଆମେ ବହୁତ ଥର ମଧ୍ୟ ଭିଡ଼ିଓ କରିକି ଛାଡ଼ିଛେ। କିନ୍ତୁ ଏହି ବାର୍ତ୍ତା ଆମେ ସମସ୍ତଙ୍କୁ ଦେବାକୁ ଚାହୁଁଛୁ। ଯେକୌଣସି ସ୍ଥାନରେ, ଯେକୌଣସି ସ୍ଥାନରେ, ଯେକୌଣସି ସାପ ଆପଣମାନେ ଦେଖିବାକୁ ପାଉଛନ୍ତି, ଯଦି 20 ମିଟର, 20 କିଲୋମିଟର ପାଖରେ ଅଛି, ତାହେଲେ ଆପଣ ତାକୁ ଚାଳ କରିବେନି, ମାରିବେନି, ନଷ୍ଟ କରିବେନି। ଆପଣ ବନ ବିଭାଗକୁ ଫୋନ୍ କରି ଜଣାଇବେ, ନତୁବା ଆମର ନମ୍ବର ହେଉଛି 7 7 3 5 6 6 0 3 3 7, 7 7 3 5 6 6 0 3 3 7। ବିଜୟ ଚନ୍ଦ୍ର, ବନ୍ୟପ୍ରାଣୀ ପ୍ରେମୀ ବିଜୟ ଚନ୍ଦ୍ର, ତାଙ୍କୁ ଫୋନ୍ କରିବେ। ଆମେ ସଂଗ୍ରହ କରିବୁ, ତାକୁ ନେଇକରି ଆମେ ସଂରକ୍ଷିତ ଜଙ୍ଗଲରେ ଯେତେ ଦୂର ହେଲେ ଆପଣଙ୍କ ଗାଁରେ ଆମେ ରଖିବୁନି, ତାକୁ ଦୂରରେ ନେଇକି ଛାଡ଼ିବୁ। ଏମାନଙ୍କୁ ମାରିବାର ପ୍ରୟାସ ଜମା କରନ୍ତୁନି, କାହିଁକିନା ବନ୍ୟପ୍ରାଣୀ ସୁରକ୍ଷା କାର୍ଯ୍ୟକ୍ରମ ଚାଲିଛି, ସେ ଫେର୍ ସ୍ପିଡ଼ ଚାଲିଛି। ବନ୍ୟପ୍ରାଣୀ ନ ରହିଲେ ପ୍ରକୃତି ରହିବନି। ବନ୍ୟ ପଶୁପକ୍ଷୀ ହେଉଛନ୍ତି ପ୍ରକୃତିର ଅଳଙ୍କାର, ଆଉ ଆମର ସେମାନେ ବହୁ ଉପକାରରେ ଆସନ୍ତି। ଜୈବ ସନ୍ତୁଳନ କହନ୍ତୁ, ଜୈବ ବିବିଧତା କହନ୍ତୁ, ପ୍ରକୃତି ପରିବେଶର ସନ୍ତୁଳନ କରିବା କର୍ତ୍ତା ହେଉଛନ୍ତି ପ୍ରକୃତରେ ବନ୍ୟ ପଶୁପକ୍ଷୀ। ସେମାନେ ଜଙ୍ଗଲକୁ ବହୁ ଆଗରୁ ଆମ ପାଇଁ ରଖିଛନ୍ତି, ଯାହାକି ଆଜି ଆମେ ଉପଭୋଗ କରିକିରି ଆମେ ଏ ପର୍ଯ୍ୟନ୍ତ ଆସିଲେଣି। ଏତିକି ନିବେଦନ ସମସ୍ତଙ୍କୁ, ହୃଦୟରୁ କାମନା, ସମସ୍ତଙ୍କୁ ନିବେଦନ, ଆପଣ ବନ୍ୟ ପ୍ରାଣୀ ପ୍ରେମୀ ବିଜୟ ଚନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ବନ୍ୟ ପ୍ରାଣୀ ପ୍ରେମୀ ବିଜୟ ଚନ୍ଦ୍ର, ନିବେଦନ, ପ୍ରଣାମ।